ନମସ୍କାର, ଭକ୍ତିପଥେ ଜୀବନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଜାଣିବା ଦଶ ମହାବିଦ୍ୟାଙ୍କ ମଧ୍ୟରେ ନବମ ମହାବିଦ୍ୟା, ବାଣୀ, ସଙ୍ଗୀତ, କଳା ଏବଂ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ମା ମାତଙ୍ଗୀଙ୍କ ବିଷୟରେ। ମା ମାତଙ୍ଗୀଙ୍କୁ ତାନ୍ତ୍ରିକ ସରସ୍ୱତୀ ବୋଲି ମଧ୍ୟ କୁହାଯାଏ, କାରଣ ସେ ବାକ୍ଶକ୍ତି, ବିଦ୍ୟା ଏବଂ ସୃଜନଶୀଳତାର ଦେବୀ। ଦଶ ମହାବିଦ୍ୟାଙ୍କ ମଧ୍ୟରେ ମା ମାତଙ୍ଗୀଙ୍କ ସ୍ଥାନ ଅତ୍ୟନ୍ତ ଅନନ୍ୟ। ସେ ଏମିତି ଏକ ଦେବୀ, ଯିଏ ଜ୍ଞାନକୁ କେବଳ ପୁସ୍ତକ ମଧ୍ୟରେ ସୀମିତ ରଖନ୍ତି ନାହିଁ, ବରଂ ସଙ୍ଗୀତ, କବିତା, କଳା ଏବଂ ସୁନ୍ଦର ବାଣୀ ମାଧ୍ୟମରେ ପ୍ରକାଶ କରନ୍ତି। ପୁରାଣ କଥା ଅନୁସାରେ ମା ମାତଙ୍ଗୀ ଆଦିଶକ୍ତିଙ୍କର ଏକ ଦିବ୍ୟ ରୂପ, ଯିଏ ସମସ୍ତ ଜ୍ଞାନ ଓ କଳାର ଉତ୍ସ। ସେ ଭକ୍ତମାନଙ୍କୁ ବାକ୍ସିଦ୍ଧି, ବୁଦ୍ଧିମତ୍ତା ଓ ସୃଜନଶୀଳତା ଶକ୍ତି ପ୍ରଦାନ କରନ୍ତି। ମା ମାତଙ୍ଗୀଙ୍କୁ ସାଧାରଣତଃ ସବୁଜ କିମ୍ବା ଶ୍ୟାମଳ ବର୍ଣ୍ଣରେ ଚିତ୍ରିତ କରାଯାଏ। ସେ ରତ୍ନଖଚିତ ସିଂହାସନରେ ବିରାଜମାନ ହୋଇ ବୀଣା ବଜାଉଥିବା ଦେଖାଯାଆନ୍ତି। ଏହି ବୀଣା ସଙ୍ଗୀତ, ସମନ୍ୱୟ ଓ ଜ୍ଞାନର ପ୍ରତୀକ। ତନ୍ତ୍ରଶାସ୍ତ୍ରରେ ମା ମାତଙ୍ଗୀଙ୍କୁ ବିଶେଷ ସ୍ଥାନ ଦିଆଯାଇଛି। ତାଙ୍କ ଉପାସନା ଦ୍ୱାରା ମନର ଅସ୍ଥିରତା ଦୂର ହୁଏ, ଚିନ୍ତାଧାରା ସ୍ପଷ୍ଟ ହୁଏ ଏବଂ କଥାବାର୍ତ୍ତାରେ ମାଧୁର୍ଯ୍ୟ ଆସେ। ଯେଉଁମାନେ ସଙ୍ଗୀତ, ସାହିତ୍ୟ, ଶିକ୍ଷା, ବକ୍ତୃତା କିମ୍ବା କଳା କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମା ମାତଙ୍ଗୀଙ୍କ କୃପା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଏ। ମା ମାତଙ୍ଗୀକୁ ଆମକୁ ଏହା ଶିଖାନ୍ତି ଯେ ଜ୍ଞାନ ଓ ବାଣୀର ସଠିକ୍ ବ୍ୟବହାର ମଣିଷକୁ ମହାନ କରିଥାଏ। କଠୋର ଶବ୍ଦ ସମ୍ପର୍କକୁ ଭାଙ୍ଗିଦିଏ, କିନ୍ତୁ ମଧୁର ବାଣୀ ହୃଦୟକୁ ଜିତିନିଏ। ମା ମାତଙ୍ଗୀଙ୍କ ସନ୍ଦେଶ ହେଉଛି, ଜ୍ଞାନ ସହିତ ବିନୟ ଏବଂ ବାଣୀ ସହିତ ମାଧୁର୍ଯ୍ୟ ରହିବା ଆବଶ୍ୟକ। ଯେତେବେଳେ ଆମର ଚିନ୍ତା, କଥା ଓ କାର୍ଯ୍ୟ ପବିତ୍ର ହୁଏ, ସେତେବେଳେ ଜୀବନରେ ପ୍ରକୃତ ସଫଳତା ଆସିଥାଏ। ଆସନ୍ତୁ, ମା ମାତଙ୍ଗୀଙ୍କ ଚରଣରେ ପ୍ରାର୍ଥନା କରିବା। ହେ ଜ୍ଞାନମୟୀ ମା ମାତଙ୍ଗୀ, ଆମକୁ ସଦ୍ବୁଦ୍ଧି, ମଧୁର ବାଣୀ, ସୃଜନଶୀଳତା ଓ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ଜୟ ମା ମାତଙ୍ଗୀ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦଶ ମହାବିଦ୍ୟାଙ୍କ ଶେଷ ମହାବିଦ୍ୟା ମା କମଳାଙ୍କ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ମା ମାତଙ୍ଗୀ।